ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣଙ୍କୁ ପବିତ୍ର ଗାନ୍ଧୀ ଜୟନ୍ତୀର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏହି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆଜି ଆମ ପାଟଣାଗଡ଼ର ମେହେରପଡ଼ାର ଗଡ଼ଭିତରରୁ ଏନ୍ଏସି ଛକ ଯାକେ ବିଶାଳ ଏକ ଶୋଭାଯାତ୍ରା ରାଲିର ଆୟୋଜନ କରାଯାଇଛି। ଏଇଟା ଏନ୍ଏସି ସ୍ପନ୍ସର କରିଛି। ଆପଣ ଦେଖିପାରୁଥିବେ, ଏନ୍ଏସିର ଷ୍ଟାଫ୍ ମାନେ କିପରି ଏନ୍ଏସିର ଗାଡ଼ି ଧରି ଆଗେ ଆଗେ ଯାଉଛନ୍ତି। ଏଇଟା ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ର କାର୍ଯ୍ୟକ୍ରମରୁ ପ୍ରେରଣା ନେଇ ଏହି ସ୍ୱଚ୍ଛ ଭାରତ ହିଁ ସେବାର କାର୍ଯ୍ୟକ୍ରମର ଇନଗୁରେସନ୍ ହେଉଛି। ଦେଖୁଥିବେ, ତାର ପଛେ ପଛେ କିପରି ଆମ ରାଜେନ୍ଦ୍ର କଲେଜର ଛୁଆମାନେ ଆସୁଛନ୍ତି ଆଉ ତାର ପଛକୁ ଆମର ଶିଶୁ ମନ୍ଦିରର ଏନ୍ସିସି କ୍ୟାଡରର ପାଟଣାଗଡ଼ର ପିଲାମାନେ ଆସୁଛନ୍ତି। ତା ସହିତ ଆମର ଏନ୍ଏସି ତରଫରୁ ସ୍ପନ୍ସର ହୋଇଥିବାରୁ ଏହା ସ୍ୱଚ୍ଛତା ଅଭିଯାନର ଏକ ପ୍ରମୁଖ ଅଂଶ ବୋଲି କୁହାଯାଇଛି। ଫ୍ରେଣ୍ଡସ୍, ଏଇଟା ଏନ୍ଏସି ହଉ ନ ହେଉ, ଆମେ ନିଜକୁ ସ୍ୱଚ୍ଛ ରଖିବା ଆମର ପରମ କର୍ତ୍ତବ୍ୟ। ଆମ ନିଜ ସହିତ ନିଜର ଆଖପାଖ ପରିବେଶକୁ ବି ସ୍ୱଚ୍ଛତା ରଖିବା ଆମର ଏଇ ଗାନ୍ଧୀ ଜୟନ୍ତୀ ତଥା ଏନ୍ଏସି ତରଫରୁ ଆସିଥିବା ଏହି ଅଭିଯାନର ମୂଳ ଲକ୍ଷ୍ୟ। ଆପଣ ଦେଖିପାରୁଥିବେ, ଏଇ ଆମର କିପରି ରାଜେନ୍ଦ୍ର କଲେଜର ଉଭୟ +2 ଓ +3 କଲେଜର ପିଲାମାନେ ଏହି କ୍ୟାମ୍ପେନ୍ରେ ସାମିଲ ହୋଇଛନ୍ତି। ଆଉ ତାର ପରେ ପରେ ଆମର ବ୍ୟାନର ଧରି ପଳେଇ ଆସିଲେ ଆମ ଶିଶୁ ମନ୍ଦିର ଏନ୍ସିସି କ୍ୟାଡରର ଛୋଟ ଛୋଟ ଛୁଆମାନେ। ଛୁଆ ବର୍ତ୍ତମାନ ଛୁଆ ହେଲେ କ'ଣ ହେଲା? ତୁମ ପରି ଛୋଟ ପିଲାଟିଏ ପରେ ଏମିତି ଛୋଟ ଛୋଟ ଛୁଆ ହେଇ ମଧୁସୂଦନ ଦାସ ମଧ୍ୟ ଆମର ସୁନ୍ଦର ଭାବେ ରାସ୍ତାକୁ ନିର୍ମାଣ କରିଥିଲେ। ତେଣୁ ଭାଇମାନେ, ସ୍ୱଚ୍ଛ ରୁହନ୍ତୁ, ସ୍ୱଚ୍ଛ କରନ୍ତୁ, ଆମ ପରିବେଶକୁ ସ୍ୱଚ୍ଛ କରନ୍ତୁ। ଆଉ ଆମର ଏଇ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରେରିତ ମନ୍ କି ବାତ୍ କାର୍ଯ୍ୟକ୍ରମ ଦିଆଯାଇଥିବା ସ୍ୱଚ୍ଛତାର ଅଭିଯାନରେ ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ। ନିଜେ ସହିତ ନିଜର ଚତୁଃପାର୍ଶ୍ୱର ପରିବେଶକୁ ସ୍ୱଚ୍ଛ ରଖନ୍ତୁ ଆଉ ନିରୋଗ ରୁହନ୍ତୁ। ଆପଣମାନେ ମୋର ଏଇ ଛୋଟ ମେସେଜକୁ ଭଲ ଭାବିବେ ବୋଲି ମୋର ଆଶା। ଆଉ ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, please like, share and subscribe କରିଦେବେ। ଆଉ ଆମର ଏଇ ସ୍ୱଚ୍ଛତାର ସାଥୀ ହେଇଥିବା ଆମର ଏଇ ଭାଇମାନଙ୍କୁ ମଧ୍ୟ ନିଶ୍ଚୟ ଅଶେଷ ଅଶେଷ ଧନ୍ୟବାଦ କମେଣ୍ଟ ସେକ୍ସନରେ ଲେଖିବେ ବୋଲି ମୋର ଆଶା। ରହୁଛି, ଜୟ ଜଗନ୍ନାଥ।